କଲିକତା ଚିକେନ୍ ରୋଷେଇ ଦେଖିବାର ଅଛି, ଭିଡ଼ିଓକୁ ଟୋଟାଲ୍ ଦେଖନ୍ତୁ, ଜାଣିପାରିବେ। ହେଲା, ବଙ୍ଗାଳୀ ରୋଷେଇଆ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍। ଆଜି କାଲି ଯେହେତୁ ଶ୍ରାବଣ ମାସ ଆରମ୍ଭ, ତେଣୁକରି ଆମେ ଆଜି ଲାଷ୍ଟ କରିଦେଉଛୁ ଆଉ ଶେଷ ମାନେ ରୋଷେଇବାସର ଆଉ। ତେଣୁକରି ଆଜି ଆମର ହରିହର ବାବୁ ତାଙ୍କର ଯେଉଁ ବରଣ୍ୟ କାର୍ଡ଼ ଆଣ୍ଡ ଗିଫ୍ଟ ଦୋକାନ, ଯେଉଁଟାକି ଚନ୍ଦନ ବଜାରରେ, ତା ସାମ୍ନାରେ ଆମେ ଚାଲିଛି ଆମର ପ୍ରୋଗ୍ରାମ୍। ଆମର କୁଆଡ଼େ ଇଏ ହେଉଛି ଆମର ରୋଷେଇଆ, ଇଏ ହେଉଛି ଆମର ସାଇଡ଼ ଧୁଆ ଧୁଇ କାର୍ଯ୍ୟକ୍ରମ ସବୁ ଆର। ହେଲା, ଇଏ ବି ସେମିତି ଦବା ନବା ଦବା ଦାୟିତ୍ୱ। ଆମର ଚିଫ୍ ଗେଷ୍ଟ ଭିତରେ ବସିଛନ୍ତି, ଶ୍ରୀଯୁକ୍ତ ଶ୍ରୀ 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 ସତବାର ଶ୍ରୀ ନାୟବ୍ରତ ମୁଦୁଲି ମହାଶୟ। ଆଉ ଡନ୍ ବାବୁ କୁଆଡ଼େ ଗଲେ? ସେ ଲାଷ୍ଟ ଏଇଠି ଡନ୍ ବାବୁ ଆମର ବରଣ୍ୟ କାର୍ଡ଼ ଆଣ୍ଡ ଗିଫ୍ଟ ଆଗରେ ଏଠି ଠିଆ ହେଇଛନ୍ତି। ଆଉ ଆପଣ ତ ଜାଣିଥିବେ ଭଲସେ, ବରଣ୍ୟ କାର୍ଡ଼ ଆଉ ଗିଫ୍ଟରେ ସମସ୍ତ ପ୍ରକାର ଗିଫ୍ଟ ଆଇଟମ୍ ବହୁତ ସୁଲଭ ମୂଲ୍ୟରେ ଆଉ ଭଲ ରେଟ୍ରେ ମିଳେ। ତେଣୁକରି ଯାହାର ବି ଦରକାର, ସେମାନେ ଏଠିକି ଆସନ୍ତୁ। ମୁଖ୍ୟ କଥା ତ ଆମର ଭୋଜି ଆଉ ଆଜି ଭୋଜି କରୁଛୁ, ଏନ୍ଜୟ କରୁଛୁ। ହେଲା କି? କାଲିଠୁ ପୁରା ଗୋଟେ ମାସ ପର୍ଯ୍ୟନ୍ତ ବନ୍ଦ। ଓକେ, ଏମିତି ଆମର କାର୍ଯ୍ୟକ୍ରମ ଚାଲିଛି। ଏବେ ଦେଖନ୍ତୁ ରୋଷେଇ କ'ଣ ଚାଲିଛି। ଦେଖନ୍ତୁ, ଇଏ ଆମର ବଙ୍ଗାଳୀ ରୋଷେଇ। କ'ଣ ପିଆଜକୁ ପ୍ରଥମେ କାଟିଦେଲା ଭାଜିକି, ପୁଣି କ'ଣ ଅଦା ରସୁଣ ପକେଇଲେ। କ'ଣ ପିଆଜକୁ କ'ଣ ପ୍ରଥମେ ଭାଜିକି କାଟିଦେଲା ଆଗ, ତାପରେ ଅଦା ରସୁଣ ପକେଇଛି। ତାପରେ ସେ କେମିତି କ'ଣ କରିବ ଭଗବାନ ଜାଣିଥିବେ। ହେଲା କି? ଆଉ ଆପଣଙ୍କୁ ଟେଷ୍ଟ ବି ଆପଣଙ୍କୁ ବତେଇବି ଭିଡ଼ିଓରେ। ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଜାଣିପାରିବେ କେମିତି କ'ଣ ରୋଷେଇ। ହେଲା କି? ଦେଖନ୍ତୁ, ଏ ଭିଡ଼ିଓଟା ମୁଁ ଆଜି ପକେଇବିନି, କାଲି ପକେଇବି। ଓକେ, ମସ୍ତ ଦେଖିବେ।